ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ ବଟନ୍କୁ ଟିପି ରଖନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଟିପି ରଖନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ବହୁତ ଭଲ ବିଷୟବସ୍ତୁ ଉପରେ କଥା ହେବା, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କ ବିଷୟରେ। ସାରା ଓଡ଼ିଶାରେ ଏବେ ହଲଚଲ ମଚେଇଛନ୍ତି, ସାରା ଓଡ଼ିଶାରେ ସବୁଠି ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତାଙ୍କର କଣ୍ଠରେ ଏମିତି ଯାଦୁ ରହିଛି ଯାହାକି ଆଜିର ଯୁବପିଢ଼ି ବହୁତ ପସନ୍ଦ ମଧ୍ୟ କରନ୍ତି। ଏମିତିରେ କୌଣସି ଏକ ଫିଲ୍ମ ତିଆରି ହେଲେ ଗୀତରେ କଣ୍ଠଦାନ କରିବା ପାଇଁ ଆଗେ ସେଇ କଣ୍ଠଶିଳ୍ପୀକୁ ବାଛନ୍ତି। ସିଏ ଆଉ କେହି ନୁହଁ, ଆମର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ହ୍ୟୁମାନ ସାଗର, ଯିଏ ବଲାଙ୍ଗୀର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ପରିବାର ତାଙ୍କର କଳାପ୍ରେମୀ ଅଟନ୍ତି। ସେଥିରୁ ତାଙ୍କ ମା ଜଣେ ଲେଖିକା ଥିଲେ ଏବଂ ଜଣେ ତାଙ୍କ ଜେଜେବାପା ମ୍ୟୁଜିକ୍ ଡିରେକ୍ଟର ଥିଲେ। ପିଲାଦିନୁ ସେ ତାଙ୍କଠାରୁ ଅନୁଗ୍ରହୀତ ହୋଇ ଗୀତ ଶିଖିଥିଲେ। ସେ ଜଣେ ଡାକ୍ତରୀ ଛାତ୍ର ମଧ୍ୟ ଥିଲେ, ତା ସହିତ ଗୀତ ପ୍ରତି ପ୍ରବଳ ଦୁର୍ବଳତା ରହିଥିଲା। 2012 ମସିହା ତରଙ୍ଗ ଟିଭିରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଭାଗ ମଧ୍ୟ ନେଇଥିଲେ। ପ୍ରଥମ ଫିଲ୍ମ ତରଙ୍ଗ ପ୍ରଡକ୍ସନରୁ ଆରମ୍ଭ କରିଥିଲେ ଇସ୍କ ତୁ ହି ତୁ ଫିଲ୍ମରୁ। ସେ ସେଥିରେ ଟାଇଟଲ୍ ସଙ୍ଗଟି ଗାଇଥିଲେ, ଯେଉଁଥିରେ ମ୍ୟୁଜିକ୍ ଡିରେକ୍ଟର ଭାବେ କାମ କରୁଥିଲେ ଅଭିଜିତ ମଜୁମଦାର ସାର୍। ସେ ମଧ୍ୟ ହିନ୍ଦୀରେ କିଛି ଗୀତ ଗାଇଛନ୍ତି। ବର୍ତ୍ତମାନ ସିଙ୍ଗିଂକୁ ତାଙ୍କର ନିଜର କ୍ୟାରିୟର ହିସାବରେ ବାଛି ନେଇଛନ୍ତି। ଆପଣଙ୍କୁ ଏଇଠି ଜଣାଇ ରଖୁ ଫ୍ରେଣ୍ଡସ୍, ହ୍ୟୁମାନ ସାଗର ମଧ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କର ପତ୍ନୀଙ୍କ ନାମ ଶ୍ରେୟା ମିଶ୍ର, ଯାହାକି ତାଙ୍କର ବାହାଘର ହୋଇଥିଲା 2017 ମସିହାରେ ଏବଂ ତାଙ୍କର କୁନି ଝିଅଟି ଅଛି, ଯିଏକି 18 ମସିହାରେ ଜନ୍ମ ହୋଇଥିଲା। ତାଙ୍କର ଅନେକ ଗୁଡ଼ାଏ ହିଟ୍ ସଙ୍ଗ ଅଛି, ସେଥିରୁ କିଛି ଆମେ କହି ରଖୁ। ଧନଲ ଧନ, ଜହ୍ନର ତ ବୋଉ ଟାଣିଛି ଚଖଡ଼େ ଚିହ୍ନଲ, ନିଶ୍ୱାସ ତ ବିନା ଚାଲେ ନା, ହାୟ ତୋ ପ୍ରେମ ମାରିଦେଲାରେ, ଏହିସବୁ ଗୀତମାନ ଅଧିକ ଲୋକପ୍ରିୟତା ହାସଲ କରିପାରିଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ତ ସ୍ୱପ୍ନ ରହିଥାଏ। କିଛି ସ୍ୱପ୍ନ ବାକି ଥାଏ, କିଛି ସ୍ୱପ୍ନ ପୁରା ବି ହୋଇଯାଇଥାଏ। ତେବେ ସେମିତି ହ୍ୟୁମାନ ସାଗରଙ୍କ ଜୀବନରେ କିଛି ସ୍ୱପ୍ନ ଅଧା ରହିଯାଇଥିଲା, ଏବେ ରିସେଣ୍ଟଲି ପୁରା କରିଛନ୍ତି। ସେ ସ୍ୱପ୍ନ ଏମିତି ଥିଲା ଫ୍ରେଣ୍ଡସ୍, ଯିଏ ଜଣେ ଭିଜୁଆଲ୍ ଡିରେକ୍ସନ୍ ଭାବେ କାମ କରିବେ। ବର୍ତ୍ତମାନ କିଛି ଦିନ ତଳେ ସେ ଗୋଟେ ଆଲବମ୍ରେ ଭିଡ଼ିଓ ଡିରେକ୍ଟର ଭାବେ କାମ କରୁଥିଲେ ଏବଂ ବହୁତ ଭଲ କାମ କରିଛନ୍ତି, ବହୁତ ଲୋକପ୍ରିୟତା ହାସଲ ବି କଲେ। ତାଙ୍କ ସ୍ୱପ୍ନ ତ ପୂରଣ ହେଇଗଲା ଫ୍ରେଣ୍ଡସ୍। ଏବେ ବର୍ତ୍ତମାନ ସେ କଟକରେ ରହୁଛନ୍ତି। ତାଙ୍କର ସଙ୍ଗୀତମୟ ଜୀବନ ଏମିତି ସାରା ଜୀବନ ରହିଥାଉ, ଆମକୁ ଭଲ ଭଲ ଗୀତ ଶୁଣାଉଥାନ୍ତୁ, ଏମିତି ଆହୁରି ଲୋକପ୍ରିୟ ସମସ୍ତଙ୍କ ପାଖରେ ହୁଅନ୍ତୁ, ଏତିକି ଆମର କାମନା। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ବଟନ୍ ନିଶ୍ଚିତ ଗୋଟେ କରିବେ। ଆପଣଙ୍କ ଲାଇକ୍, ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ଭଲ ପାଇବା ଅଟେ ବନ୍ଧୁ। ନିଶ୍ଚିତ ଗୋଟେ ଲାଇକ୍ କରିଦେଇଯିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେଇଯିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆହୁରି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରନ୍ତି। ଆମକୁ ସେଇଟା ପ୍ରୋତ୍ସାହନ ଗୋଟେ ମିଳିବ। ରହିଲି ବନ୍ଧୁ, ଧନ୍ୟବାଦ।